ଯେ ସକାଳୁ ସକାଳୁ ସ୍ୱାମୀ ଆଣିକି କଳା ଜରିରେ ଧରେଇଦେଲେ। କହିଲେ ନିଅ ତମ ଫେଭରେଟ୍। କହିଲି ଦେଖିଲା ବେଳକୁ ସେଠି ଅଛି ପଣସ। କଞ୍ଚା ପଣସ ବହୁତ ପସନ୍ଦ କିନ୍ତୁ ପାଚିଲା ପଣସ ଜମା ପସନ୍ଦ ନୁହଁ। ସେଥିପାଇଁ କଞ୍ଚା ପଣସ ଥିବା ଭିତରେ ହିଁ କଞ୍ଚା ପଣସରେ ଯାହା ଯାହା ଆଇଟମ୍ ମୁଁ ବନେଇକି ଖାଇଦିଏ। ଆଜି ଯେହେତୁ ସଣ୍ଡେ ଥିଲା, ବୁଟୁ ସକାଳୁ କହୁଥିଲା ମାମା ଚାଲ ଆଜି ଲଞ୍ଚ ପାଇଁ ବାହାରକୁ ଯିବା। ମୁଁ କହିଲି କିଏ ଯିବ ଏତେ ଖରାରେ ବାହାରକୁ? ଠିକ୍ ଅଛି ଦେଖିବା ରେଷ୍ଟୁରାଣ୍ଟ ଷ୍ଟାଇଲର ଘରେ ହିଁ କିଛି ବନେଇଦେବି। ସେଥିପାଇଁ ଭାବିଲି ପଣସ କଠା ତ ବହୁତ ଖିଆ ହେଲାଣି, ଏବେ ପଣସରେ କିଛି ନୂଆ କିଛି ବନେଇବା। ସେଥିପାଇଁ ମୁଁ ପଣସକୁ ଆଜି ଗୋଟେ କିଛି ଅଲଗା ପ୍ରକାର ବନେଇବି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ। ଫାଷ୍ଟ ପଣସକୁ ଭଲ ଭାବରେ କଟାକଟି କରିଦେଇକି ମୁଁ ତାକୁ ସିଝେଇ ଦେଲି। ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ସିଝେଇ ଦେଲେ ପଣସର କଲର୍ କଳା ହେବନି। ମୁଁ କାଟିଲା ପରେ ହିଁ ପଣସକୁ ଡାଇରେକ୍ଟ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଥିଲି। ଆପଣମାନଙ୍କୁ କାହା କାହାକୁ ପଣସ ପସନ୍ଦ କମେଣ୍ଟରେ ପଣସ ବୋଲି ଲେଖିବେ। ଏବେ ମୋର ପଣସ ପୁରା ଭଲ ଭାବରେ ସିଝିଗଲା। ତାପରେ ମୁଁ ତାକୁ ପ୍ରେସର କୁକରରୁ କାଢ଼ିକି ଥଣ୍ଡା ପାଣିରେ ଟିକେ ଧୋଇଦେଲି। ତାପରେ ମ୍ୟାସର ସାହାଯ୍ୟରେ ଟିକେ ମ୍ୟାସ୍ କରିଦେଲି। ଦେନ୍ 1 ସ୍ପୁନ୍ ମଇଦା, 1 ସ୍ପୁନ୍ କର୍ଣ୍ଣଫ୍ଲୋର ଆଉ କିଛି ଜୁଆଣିକୁ ମ୍ୟାସ୍ କରିକି ପକେଇଲି। ତା ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ ସବୁ ବେସିକ୍ ମସଲା ଯେତିକି ପକେଇକି ତାକୁ ଭଲ ଭାବରେ ଚକଟି ଦେଲି। ଅଟା ଚକଟିଲା ଭଳିଆ ଚକଟି ଦେଲେ ସେ ଗୋଟେ ଡୋ ହେଇକି ରେଡ଼ି ହେଇଗଲା। ତାପରେ ଏମିତି ଛୋଟ ଛୋଟ ଗୋଲ କରିଦେଲି। ତେଲକୁ ଗରମ କରିଦେଇଥିଲି, ସେଥିପାଇଁ ଫଟାଫଟ ସବୁ ବଲ୍ସ ଗୁଡ଼ାକ ସେଇଠି ଫ୍ରାଏ କରି ନେଉଥିଲି। ଏଇ ଆଇଟମଟା ଲଞ୍ଚ ପାଇଁ ବନଉଛି, ସେଥିପାଇଁ ସେପଟେ ମୁଁ ଭାତ ବି ବସେଇଛି। ଆପଣମାନେ ଚାହିଁଲେ ଡିନରରେ ବି ବନେଇ ପାରିବେ, ରୁଟି କିମ୍ବା କୁଲଚା ନାନ୍ ସହିତ ବି ଖାଇପାରିବେ, ଭଲ ଲାଗିବ। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ଗୋଟେ ସାଇଡ଼କୁ ବାହାର କରିକି ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଦେନ୍ ଦେଖନ୍ତୁ ମୁଁ ଏଇ ଚପରଟା ନେଇଛି, ରସୁଣ ପିଆଜ ସେସବୁକୁ ଚପ୍ କରିବା ପାଇଁ। ମୋତେ ଅଦା ରସୁଣ ଚପ୍ କରିବା ପାଇଁ, ପିଆଜ ଚପ୍ କରିବା ପାଇଁ ବହୁତ କଷ୍ଟ ଲାଗେ। ମୋ ପାଇଁ ଆଖିରେ ବହୁତ ପାଣି ବାହାରେ। ଯାହା ହଉ ଏଇ ଚପରଟା ମୋତେ ବହୁତ ହେଲ୍ପ କଲା। ବହୁତ ଇଜିଲି, ବହୁତ କ୍ୱିକ୍ ସବୁ ଚପ୍ ହେଇକି ବାହାରିଗଲା ପୁରା ବଢ଼ିଆ ସାଇଜ୍ରେ। ହାତରେ ବି ମୁଁ ଏତେ ଭଲ କାଟିପାରେନି। ଦେନ୍ ସବୁତକ ଆଉ ଥରେ ଟିକେ ଫ୍ରାଏ କରିନେଲି। ଯାହା ଯେମିତି ସସ୍ ପଡ଼େ, ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍, ସେଜୱାନ୍ ସସ୍ ସେସବୁ ପକେଇକି ଆଉ ଥରେ ଭଲ ଭାବରେ ଚଲେଇଦେଲି। ଦେନ୍ ଏଇ ଗ୍ରେଭିଟା ଆମର ରେଡ଼ି ହେଇଗଲା ପରେ ମୁଁ ତାକୁ ବଲ୍ସ ଗୁଡ଼ାକ ସବୁ ପକେଇଦେଲି। ମୁଁ ଆଜି ବନାଉଛି ପଣସ ମଞ୍ଚୁରିଆନ୍। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ନିହାତି ଭଲ ଲାଗିବ। ଆମେ ତ ଭାତ ସହିତ ଖାଇଲୁ, କାରଣ ବୁଟୁ କହିଥିଲା ଟିକେ ରେଷ୍ଟୁରାଣ୍ଟ ଯିବ ବୋଲି, ତାକୁ ନେଇ ହେଲାନି। ସେଥିପାଇଁ ଭାତ ପାଇଁ ହିଁ ବନେଇ ଦେଇଥିଲି ଲଞ୍ଚରେ ଆଜି ମଞ୍ଚୁରିଆନ୍। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଲା। ଟେଷ୍ଟ ବି ଭଲ ଥିଲା, ବହୁତ ନରମ ବି ଥିଲା। ଚାଲନ୍ତୁ ଦେଖିବା, ବୁଟକୁ ଟିକେ ବାଢ଼ିକି ଦେବି, ସେ ଦେଖିବା କ'ଣ କହୁଛି। ଜାଣିଛନ୍ତି ଗୋଟେ ମଜା କଥା, ମୁଁ ତାକୁ ନେଇକି ଦେଲି ନିଅନ୍ତୁ, କିନ୍ତୁ ବଟ୍ ମୁଁ ସ୍ପୁନ୍ ନେଇକି ଯିବା ପାଇଁ ଭୁଲି ଯାଇଥିଲି। ସେ ସେଇ ଗରମ ଗରମ ହିଁ ହାତରେ ଖାଇଦେବ କହିଲା। ମୁଁ କହିଲି ରହ ରହ ମୁଁ ସ୍ପୁନ୍ ନେଇକି ଆସେ। ସ୍ପୁନ୍ ଦେଲା ପରେ ସେ ଖାଇଲା। ସେ ଜାଣିପାରିଲାନି କି ମୁଁ ଏଇଟା ପଣସରେ ବନେଇଛି। ସେ କହୁଛି ମାମା କକ ବନେଇଛ? ସେ ହେଉଛି ଚିକେନ୍ ମଞ୍ଚୁରିଆନ୍ ମୁଁ ବନେଇକି ତାକୁ ଦେଲି। ସଣ୍ଡେ ଥିଲା ନା, ବଟ୍ ଆଜି କିଛି ଆସିନଥିଲା, ସେଥିପାଇଁ ତାକୁ ପଣସରେ ବନେଇକି ଦେଲି। ଫିର୍ ବି ସେ ଜାଣିପାରିଲାନି। ସବୁ ଖାଇସାରିଲା ପରେ ଲଞ୍ଚ ପରେ ମୁଁ ତାକୁ କହିଲି ମାମା ମୁଁ ଏଇଟା ପଣସରେ ବନେଇଥିଲି, କେମିତି ଲାଗୁଛି? ଆପଣମାନେ ବି ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।